ଫ୍ରେଣ୍ଡ, ନମସ୍କାର। ମୁଁ ବିଜୟ ଏବଂ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଚିକିତ୍ସା। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଜଣେ ପଏଜନ୍ ଖାଇଥିବା ବ୍ୟକ୍ତିକୁ ଆମେ କି ପ୍ରକାର ପ୍ରାଥମିକ ଚିକିତ୍ସା ଦେବା ଏବଂ ହସ୍ପିଟାଲରେ ପହଞ୍ଚାଇଲା ପରେ ଡକ୍ଟର ଏବଂ ହସ୍ପିଟାଲ ତରଫରୁ ତାକୁ କି କି ପ୍ରକାର ଟ୍ରିଟମେଣ୍ଟ ଦିଆଯାଏ, ସେ ବିଷୟରେ ନିହାତି ଆଲୋଚନା କରିବା। ତେବେ ଫ୍ରେଣ୍ଡ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା ପ୍ରଥମେ ଏଇ ଭିଡ଼ିଓଟିକୁ। ଫ୍ରେଣ୍ଡ, ଆମ ଭାରତରେ ପଏଜନ୍ ବିକ୍ରି ଉପରେ କଟକଣା ଥିବାରୁ ସାଧାରଣତଃ ଲୋକମାନେ କୌଣସି ଏକ କେମିକାଲ କିମ୍ବା କୌଣସି ଏକ ଔଷଧକୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ନିଜର ବ୍ୟକ୍ତିଗତ ଫାଇଦା ହାସଲ କରିବା ପାଇଁ ପଏଜନ୍ ହିସାବରେ ୟୁଜ୍ କରି ବସନ୍ତି, ଯାହାଫଳରେ ତାଙ୍କର ବହୁମୂଲ୍ୟ ଜୀବନଟି ମଧ୍ୟ ଦେବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡ, ଯଦି କୌଣସି ବ୍ୟକ୍ତି କୌଣସି ପଏଜନ୍ କିମ୍ବା କୌଣସି କୀଟନାଶକ କିମ୍ବା କୌଣସି ଔଷଧକୁ ପଏଜନ୍ ହିସାବରେ ଗ୍ରହଣ କରିସାରିଛି, ଅର୍ଥାତ୍ ବ୍ୟବହାର କରିସାରିଛି, ତେବେ ଆମେ ତାକୁ କି ପ୍ରକାର ଫାଷ୍ଟ ଏଡ଼୍ ଦେବା? ତେବେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଫାଷ୍ଟ ଏଡ଼୍ର ଫାଷ୍ଟ ଷ୍ଟେପ୍। ବ୍ୟକ୍ତି ନିଜ ଇଚ୍ଛାରେ ପଏଜନ୍ ଗ୍ରହଣ କରିଥିଲେ ମଧ୍ୟ ତାକୁ ସମସ୍ତ ପ୍ରକାର ସାନ୍ତ୍ୱନା ଏବଂ ସାହସ ଦେବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ତା ଜୀବନ ବଞ୍ଚାଇବା ପାଇଁ ଆମକୁ ଅଧିକ ସୁବିଧା ଏବଂ ସୁଯୋଗ ମିଳିପାରିବ। ଯଦି ବ୍ୟକ୍ତିଟି ପଏଜନ୍ ଖାଇବାର ମ୍ୟାକ୍ସିମମ୍ ଅଧଘଣ୍ଟା କିମ୍ବା ଘଣ୍ଟାଟେ ହୋଇସାରିଛି, ତେବେ କାଳବିଳମ୍ବ ନ କରି କୌଣସି ପ୍ରକାର ଫାଷ୍ଟ ଏଡ଼୍ ନ ଦେଇକି ତାକୁ ଯଥାସମ୍ଭବ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଖାଦ୍ୟ କିମ୍ବା ପାନୀୟ ଦିଅନ୍ତୁ ନାହିଁ। ଯେକୌଣସି ମତେ ବ୍ୟକ୍ତିଟିକୁ ବାନ୍ତି କରାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ତା'ର ପେଟରେ ଥିବା ସମସ୍ତ ପଏଜନ୍ ବାହାରକୁ ଆସିଯିବ ଏବଂ ଏହା ଶରୀର ଉପରେ ବହୁତ କମ୍ ପ୍ରଭାବ ପକାଇବ। ତେବେ ଫ୍ରେଣ୍ଡ, ଆପଣ ବାନ୍ତି ନିଜର ଦୁଇ ଆଙ୍ଗୁଠି ପୂରେଇ ମଧ୍ୟ କରିପାରିବେ, କିମ୍ବା ଯଦି ଏହା ସମ୍ଭବ ହେଉନାହିଁ, ଯଦି ବ୍ୟକ୍ତିଟି ଏହା ଫଳରେ ବାନ୍ତି କରିବା ପାଇଁ ସଫଳ ହେଉନାହିଁ, ତେବେ ପାଖରେ ଥିବା ମେଡ଼ିସିନ ଷ୍ଟୋରରୁ ପୋଟାସିୟମ୍ ପରମାନେଣ୍ଟ, ଯାହାକୁ ଆମେ ପଟାସ ବୋଲି ନର୍ମାଲି କହିଥାଉ, ଆଣିକି ନର୍ମାଲ ପାଣିରେ ମିଶାଇକି ତାକୁ ସଫିସିଏଣ୍ଟ ପିଆଇ ପାରିବେ, ଯାହାଫଳରେ ସେ ବାନ୍ତି କରିପାରିବ ଏବଂ ତା'ର ପେଟରେ ଥିବା ସବୁ ପଏଜନ୍ ବାହାରକୁ ଆସିଯିବ। ବ୍ୟକ୍ତିଟିକୁ କେବେ ବି ବେଶୀ ଚଲାବୁଲା କିମ୍ବା ଦୌଡ଼ ଧାପଡ଼ କରିବା ପାଇଁ ପରମିସନ୍ ଦିଅନ୍ତୁ ନାହିଁ, ଯାହାଫଳରେ କି ତା ପେଟରେ ଥିବା ପଏଜନ୍ ବ୍ଲଡ଼ ସର୍କୁଲେସନ୍ ସିଷ୍ଟମ୍ରେ ଶୀଘ୍ର ପହଞ୍ଚିଯିବ ଏବଂ ଏହା ଆମକୁ ଶୀଘ୍ର ଇଫେକ୍ଟ ପକାଇବ। କିନ୍ତୁ ଫ୍ରେଣ୍ଡ, ମନେ ରଖିଥିବେ, ଯଦି କୌଣସି ବ୍ୟକ୍ତି କୌଣସି ତାରପିନ୍ କିମ୍ବା କୌଣସି କିରୋସିନ୍କୁ ନିଜର ପଏଜନ୍ ହିସାବରେ ବ୍ୟବହାର କରିସାରିଛି, ଏହି କେସ୍ରେ ସବୁବେଳେ ଚେଷ୍ଟା କରିବେ ବ୍ୟକ୍ତିଟିକୁ କମ୍ ପରିମାଣରେ ବାନ୍ତି କରାଇ ଯଥାସମ୍ଭବ ହସ୍ପିଟାଲରେ ପହଞ୍ଚାଇବାକୁ। ତେବେ ଫ୍ରେଣ୍ଡ, ଏହି କେସ୍ରେ ଯଦି ଆପଣ ଅଧିକ ପରିମାଣରେ ବାନ୍ତି କରିବା ପାଇଁ ଚେଷ୍ଟା କରିବେ, ତେବେ ବ୍ୟକ୍ତିଟିକୁ ନିମୋନିଆ ହେବାର ସମ୍ଭାବନା ବହୁତ ଅଧିକ ହୋଇଯାଇଥାଏ। ଫ୍ରେଣ୍ଡ, ଏହି ଥିଲା ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ଼୍, ଯାହାକୁ ଆମେ ଜଣେ ପଏଜନ୍ ଖାଇଥିବା ବ୍ୟକ୍ତିକୁ ଦେବା ପାଇଁ ନିହାତି ଭାବେ ଚେଷ୍ଟା କରିବା, ଯଦି ଏହା ଆମ ପକ୍ଷେ ସମ୍ଭବ। ତେବେ ଫ୍ରେଣ୍ଡ, ନେକ୍ସଟ ଦେଖିବା ଯେ ଡକ୍ଟରଙ୍କ ଦ୍ୱାରା ପଏଜନ୍ କେସ୍ର କିଭଳି ଭାବେ ଟ୍ରିଟମେଣ୍ଟ କରାଯାଏ। ତେବେ ଫ୍ରେଣ୍ଡ, ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର।